ପରମପ୍ରେମ ଶିଶି ଠାକୁର ମୋର ଜଗଜନନୀ ଶିଶି ଲକ୍ଷ୍ମୀ ମା' ପରମ ପୂଜପାତ ଶିଶି ବରଦା ପରମପୂଜପାତ ଶିଶି ଦାଦା ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କଟିପ୍ର ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଜୀବନଯାତ୍ରାରେ ବାଟ ଦେଖାଇବ କିଏ ଆମ୍ଭମାନଙ୍କର ଏଇ ସୁନ୍ଦର ପୃଥିବୀରେ ପ୍ରାଣୀମାନଙ୍କ ଭିତରେ ମଣିଷ ହେଉଛି ଶ୍ରେଷ୍ଠ କାରଣ ସେ ଯେତେ ବଡ଼ ହେବାକୁ ଚେଷ୍ଟା କରିବ ସେତେ ବଡ଼ ହୋଇପାରିବ অন্য়াণীমানক নীতিদিনৰ জীৱন অপেক্ষা মনোষ জীৱনৰ বেছ সুৰক্ষিত মনছ যা ই কৰি পাৰিলে সুখ পায় জীৱনৰে শান্তি ঠাই মনছৰ কৰ্ম দক্ষতা বঢ়ি থাকে অশান্তি প্ৰধান কাৰণ হ'ল চিন্তা ভয় আৰু আশংকা পইচা নমিতি চলিব সি চিন্তা বেছি পইচা হেলে তো কাহ নাই সবুদিনে নিজ পাখৰে কেমি ৰখিব সেইপাই চিন্তা কৰে ରୋଗ ହେଲେ କେମିତି ଭଲ ହେବ ସେଥିପାଇଁ ଚିନ୍ତା କରେ ଭଲ ହୋଇଗଲେ ଆଗକୁ ଆଉ କାଳେ କ'ଣ ରୋଗ ହେବ ସେଥିପାଇଁ ଭୟ ରୁହେ ତେଣୁ ସୁଖୀ ହେବାକୁ ଆମେ ସମସ୍ତେ ଧାଇଁଛେ ଧନ କମାଇଲେ ସୁଖ ମିଳେ କଠା ବନେଇଲେ କ୍ଷମତାରେ ରହିଲେ ସୁଖ ମିଳେ ବୋଲି ଆମେ ଧନ ଓ କ୍ଷମତା ପଛରେ ଗଡ଼ାଇଥାଉ ଯେ ପାଉନାହିଁ ସେ ଦୁଃଖୀ ଯେ ପାଉଛି ପଇସା ସମ୍ପଦ କାଳେ ହାତଛଡ଼ା ହୋଇଯିବ ବୋଲି ସେଇ ଆଶଙ୍କାରେ ଆଶଙ୍କାରେ ସେ ମଧ୍ୟ ଦୁଃଖୀ ତେଣୁ ଆମେ ସବୁ ମନେ ଦୁଃଖିଆ ମନରେ ଶାନ୍ତ ଆସିଲେ ଦୁଃଖ କମେ ଶାନ୍ତି ପାଇବାକୁ ଆମେ ମନ୍ଦିର ମସ୍ଜିଦ୍ ଗିର୍ଜା ଗୁରୁଦ୍ୱାର ତୀର୍ଥସ୍ଥାନ ଭ୍ରମଣ କରୁ ସାଧୁସନ୍ତମାନଙ୍କ ସଙ୍ଗରୁ ସେଥିରେ କିଛି ଫଳ ମିଳେ କିନ୍ତୁ ସେଠାରୁ ଚାଲି ଆସିବା ପରେ ପୁଣି ଯାହାକୁ ସେଇଆ ତାହେଲେ କ'ଣ କରିବା ଆମ ମନ ଭିତରେ ଯେଉଁ ଶାନ୍ତି ଦୀପ କେତେବେଳେ କେମିତି ଟିକିଏ ଜଳୁଛି ପୁଣି ଲିଭିଯାଉଛି ତାକୁ ସବୁବେଳେ ଜଳାଇ ରଖିବାକୁ ପଡ଼ିବ ସେ ଦୀପ ସବୁବେଳେ ଜଳୁଥିଲା ଶାନ୍ତି ସବୁବେଳେ ବଜାୟ ରହିଥିଲା ଆମର ଦକ୍ଷତା ବଢ଼ିଯିବ ମଣିଷ ଜୀବନର ଯଦି ହିମାଳୟ ପର୍ବତ ପରି ହୁଏ ତେବେ ଆମେ ତା'ର ସବୁଠୁ ଉଚ୍ଚ ଶିଖରେ ପହଞ୍ଚି ଯାଇପାରିବା ତେଣୁ ମଣିଷ ଜୀବନରେ ଶାନ୍ତ ଦୀପକୁ ଅଲିଭା ରଖିବାକୁ ହେଲେ ଜଣେ ମହତ୍ ବ୍ୟକ୍ତି ଯେ ଜୀବନରେ ଶାନ୍ତିକୁ ଅଖଣ୍ଡ ରଖିପାରିଛନ୍ତି ତାଙ୍କର ସାହାଯ୍ୟ ନେବାକୁ ହେବ ସେ ଆମକୁ ଯେଉଁପରି ଚଳିବାକୁ କହିବେ ଆମେ ସେହିପରି ଚଳିବା ତାଙ୍କ କହିବା ମୁତାବକ ଆମର ଜୀବନ ଚରଣକୁ ସୁଧାରି ନେବା ଏ ଯେଉଁ ଚରିତ୍ର ଗଠନକୁ ସୁନ୍ଦର ଭାବରେ କରିପାରିବା ଏହିପରି ମହତ୍ ବ୍ୟକ୍ତିଙ୍କୁ ଅନୁସରଣ କଲେ শাতি স্থায়ী হ'ব শাংসি থায়ী হবাৰু দুখ বাধিত বাধিব নাই যেতিয়া দুখ আছো যেতিয়া ঝণ্ডা আছো কষ্ট লাগিব নাহ অপচৰি যাতে বঢ়ি থাকে এইপৰি মাকিতি আমি অৱতাৰ পুৰুষোত্তম ঈশ্বৰ সন্তান বা প্ৰেৰীত পুৰুষ বুলি কওঁ এই যুগ পুৰুষ শ্ৰী ৰামচন্দ্ৰ শ্ৰীকৃষ্ণ তথাগত বুদ্ধদেৱ যীশুখ্ৰীষ্ট হজৰত মদ ଶ୍ରୀ ଚୈତନ୍ୟ ଶ୍ରୀରାମକୃଷ୍ଣ ପରମହଂସ ଏବଂ ଆମ ସମୟରେ ଶିଶି ଠାକୁର ଅନୁକୂଳ ଚନ୍ଦ୍ର ମଣିଷକୁ ସୁଖ ଶାନ୍ତିର ରାସ୍ତା ଦେଖାଇ ଦେବାକୁ ଆସନ୍ତି ସେମାନେ ସମସ୍ତେ ସଦ୍ଗୁରୁ ଈଶ୍ୱର ପ୍ରେରିତ ସେମାନେ ଆଦର୍ଶ ଏହି ଆଦର୍ଶ ପୁରୁଷକୁ ଜୀବନର ସବୁଠାରୁ ବଡ଼ ମଙ୍ଗଳାକାଂକ୍ଷୀ ଭାବେ ଗ୍ରହଣ କଲେ ଭୟ କମେ ଆଶଙ୍କା କମେ ମନରେ ସ୍ଥିରତା ବଢ଼େ ଶାନ୍ତି ବଢ଼େ ଶିଶି ଠାକୁର ଏହି ଅବତାର ପୁରୁଷ ବା ଆଦର୍ଶ ପୁରୁଷଙ୍କ ବାବଦରେ କହିଛନ୍ତି ଆଦର୍ଶ ତୁମର ପିତା ଆଦର୍ଶ ତୁମର ପାଳକ ଆଦର୍ଶ ତୁମର ସ୍ରଷ୍ଟା ଆଦର୍ଶ ତୁମର ଚାଳକ ଆଦର୍ଶ ତୁମର ପ୍ରିୟତମ ଶିଶି ଠାକୁର ଧର୍ମକୁ ନୂଆ କରି ବୁଝାଇଦେଲେ ତାଙ୍କ ମତରେ ଯାହାଦ୍ୱାରା ନିଜେ ଅନ୍ୟମାନଙ୍କ ସହ ବଞ୍ଚେ ଓ ବଢ଼େ ତା ହିଁ ଧର୍ମ ଅର୍ଥାତ୍ ନିଜେ ବଞ୍ଚିବା ଓ ବଢ଼ିବା ଓ ଅନ୍ୟକୁ ବଞ୍ଚିବା ଓ ବଢ଼ିବାରେ ସାହାଯ୍ୟ କରିବା ହେଉଛି ପ୍ରକୃତ ଧର୍ମ ସେ

तथा नश्यं जीवनं वर्धना चापि ध्रियते स धर्म तेणु धर्म एक ईश्वर एक एवं प्रेरित पुरुष एक वार्तावाही पुरुषोत्तम सत्संग फैब्रिक पृष्ठा एक दुईरे र लिपिबद्ध अहिले तेणु आज यही आलोचनाटी कि लाग्ट ला, बॉक्स रे के म उत्साह दे म आहुरी नुवा नुवा कथा आपको नैकना आसि गुरु बन्दे पुरुषो